କଟକ ପ୍ରତାପନଗରୀ ପଣ୍ଡା ନର୍ସିଂହୋମ୍ ନିକଟରେ ଗୁଳିକାଣ୍ଡ ଗୁଳିମାଡ଼ରେ ଜଣେ ଗୁରୁତର ହୋଇଛନ୍ତି, ତାଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଗୁରୁତର ଯୁବକ ଖୋର୍ଦ୍ଧା ଅଞ୍ଚଳର କାର୍ତ୍ତିକ ଖଟେଇ। ଆହତ ଯୁବକଙ୍କ ନାଁରେ ପୂର୍ବରୁ ଖୋର୍ଦ୍ଧାରେ ମାମଲା ରହିଛି, ତେବେ କିଏ ଏବଂ କାହିଁକି ଗୁଳିମାଡ଼ କରିଛି ତାହା ଏପର୍ଯ୍ୟନ୍ତ ସ୍ୱଷ୍ଟ ହୋଇନାହିଁ। କାର୍ତ୍ତିକ ବାଇକ୍ରେ କଟକ ଯାଉଥିବା ବେଳେ ଅନ୍ୟ ଏକ ବାଇକ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ସେଇଠି ମୁଁ ମିଠା ଖାଇକି ଆସୁଥିଲୁ ପାହାଳରୁ, ଜଷ୍ଟ ଆସିବା ଭିତରେ ଆମେ ଆସୁଛୁ ସେ ଓଭରବ୍ରିଜ୍ କ୍ରସ୍ କରିଛୁ, ତାପରେ ତିନିଟା ଟୋକା ଆସିଲେ ଧକ୍କା ଦେଇକି, ତାପରେ ତ ଲଗେଇଲେ ପେଲିଦେଲେ, ପେଲିବା ଭିତରେ ଆମକୁ ପଇସା ଥିଲା 20,000, ଆଉ ମୋ ପାଖରେ 500 ଥିଲା। ମୋ ପଇସା ନେଇଗଲେ, ବନ୍ଧୁକ ମାରିଦେଲେ ଗୋଟେ ମୋ ସାନ ଭାଇକି ସାଙ୍ଗଟାକୁ। ଲଙ୍ଗାପେଟ ଏରିଆ ସଦର ଏରିଆରେ ସେଠି ଦୁଇଟା ଲୋକ ବାଇକ୍ରେ ଆସୁଥିଲେ, ପଲ୍ସର ବାଇକ୍ରୁ ଖୋର୍ଦ୍ଧା ସାଇଡ୍ରୁ କଟକ ସାଇଡ୍ ଆସୁଥିଲେ। ସେଇ ଟାଇମ୍ରୁ ବାଇକ୍ ସାଇଡ୍ରୁ ଦୁଇଟା ଆଉ ବାଇକ୍ରୁ ଲୋକ ଆସିଲେ, ତାଙ୍କର ଯେଉଁ ଲୋକ ଅଛନ୍ତି ଗୋଟେ ଲୋକ ଉପରେ ଫାୟାର କଲେ, ତାଙ୍କ ଗୋଡ଼ରେ ବାଜିଛି। ଇଏ ଯେଉଁ ଲୋକ ଯାହା ଲୋକ ଇଞ୍ଜର୍ଡ ହେଇଛନ୍ତି ସେ ଖୋର୍ଦ୍ଧାର ଲୋକ, ତାଙ୍କର ଯେଉଁ ଏବେ ପର୍ଯ୍ୟନ୍ତ ଆମର ଇନ୍ଭେଷ୍ଟିଗେସନ୍ ଯେଉଁ ହେଇଛି ସେ ଭିତରେ ଲାଗୁଛି କି ତାଙ୍କର କିଛି ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି, ସେ ଫ୍ୟାମିଲି ଡିସ୍ପ୍ୟୁଟ୍ ପାଇଁ ଏ ଜିନିଷ ହେଇଛି।